ହ୍ୟାଲୋ ହାଇ ନମସ୍କାର। ମୁଁ ଆସିଗଲି ଗୋଟେ ପୁଣି ସୁନ୍ଦର ଭିଡ଼ିଓ ନେଇକି। ଆପଣମାନେ ଦେଖିପାରୁଥିବେ ମୋର ଆଳୁ ଆଉ ସୋୟାବିନ୍ ତରକାରୀ କେମିତି ଲାଗୁଛି, କେମିତି ଦେଖାଯାଉଛି। ଆପଣ ବି ସେମିତି କରିପାରିବେ, ଟେଷ୍ଟି ଆଉ ଅଳ୍ପ ସମୟରେ ବି ଆପଣ କରିପାରିବେ ଏଟାକୁ। ସୋୟାବିନ୍ ଆଉ ଆଳୁ କଷା ଯେଉଁ ତରକାରୀ, ଆସନ୍ତୁ ଜାଣିବା ଏଟା କେମିତି ଆମେ କରିବା। ଏମିତି ଗ୍ରେଭି ଗ୍ରେଭି ରହିବ, ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଥରେ କରନ୍ତୁ, ମୋତେ କୁହନ୍ତୁ। ଏଥିପାଇଁ ମୁଁ ନେଇଛି ସୋୟାବିନ୍ ଗୋଟେ 10 ଟଙ୍କିଆ ପ୍ୟାକେଟ୍। ସୋୟାବିନ୍ ଯେଉଁ ଆସୁଛି 10 ଟଙ୍କିଆ ପ୍ୟାକେଟ୍ ଗୋଟେ ନେଇଛି ସୋୟାବିନ୍। ସୋୟାବିନ୍ଟା ଗୋଟେ ଛୋଟ ସାଇଜ୍ ଅଛି, ଗୋଟେ ମିଡ଼ିୟମ୍ ସାଇଜ୍, ଗୋଟେ ବଡ଼ ସାଇଜ୍। ମିଡ଼ିୟମ୍ ସାଇଜ୍ଟା ନେଇଛି। ତାକୁ ମୁଁ ଗରମ ପାଣି ବସେଇକି, ଗରମ ପାଣିଟା ଟିକେ ଫୁଟିଲା ପରେ ମୁଁ ସୋୟାବିନ୍କୁ ଗରମ ପାଣିରେ ପକାଇ ଦେଇଛି। ତାକୁ 2 ମିନିଟ୍ ଗରମ ପାଣିରେ ପକାଇବାକୁ ଦେବେ। ସେ ଭଲସେ ଗରମ ପାଣିରେ ସିଝିବା ଦରକାର। ତାକୁ ଗରମ ପାଣିରେ ପକାଇକି ତାକୁ ଏମିତି ମିକ୍ସଅପ୍ କରିବେ ଗରମ ପାଣିରେ। ଦେଖନ୍ତୁ ପାଣିଟା କେତେ ଫୁଟି ଯାଇଛି ଆଉ ଗରମ ପାଣିର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେମିତି ମୋର ସୋୟାବିନ୍ ଗୁଡ଼ା କେମିତି ଫୁଲିକି ବଡ଼ ବଡ଼ ସାଇଜ୍ ବି ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା ଗୋଟେ ଜାଗାରେ। ଥଣ୍ଡା ହେଲା ପରେ ତାକୁ ଚିପୁଡ଼ିକି ଟୋଟାଲ୍ ପାଣି କାଢ଼ିଦେବା। ବର୍ତ୍ତମାନ ଆମେ କାଲି ସେ ଗରମ ପାଣିରୁ କାଢ଼ିକି ଆଉ ଗୋଟେ ଜାଗାରେ ରଖିବା। ଦେଖନ୍ତୁ, ମୁଁ ତାକୁ ଚିପୁଡ଼ି ଦେଉଛି। ଚିପୁଡ଼ି ଦେଲେ, ଚିପୁଡ଼ି ଦେଲି, ଦେଖନ୍ତୁ ଟିକେ ବି ପାଣି ନାହିଁ। ତାକୁ ଭଲସେ ଚିପୁଡ଼ିବେ। ତାପରେ ଗୋଟେ ଡିସ୍ରେ ମୁଁ ତେଲ ନେଇଥିଲି, ତେଲ ଟିକେ ପକାଇଥିଲି ଆପଣଙ୍କର ପଞ୍ଚ ଫୁଟଣ। ତାପରେ ଟିକେ ଲୁଣ ପକାଇଦେବେ ତେଲରେ। ଲୁଣ ପକାଇଲା ପରେ ସେଥିରେ ହଳଦୀ ପକାଇବେ ଆଉ ସେ ସୋୟାବିନ୍କୁ ପକାଇବେ ଆଉ ତାକୁ ଭଲସେ ସେଥିରେ ମିକ୍ସଅପ୍ କରିବେ। ସୋରିଷ ତେଲରେ ଗରମ ପାଣି ଯେଉଁ ବାହାର କରି ରଖିଥିବେ ଚିପୁଡ଼ି ପକାଇବେ। ଆଉ ଦେଖିବେ ଛୋଟ ଛୋଟ ଆଳୁ ଆସୁଥିବ ମାର୍କେଟରେ, କ'ଣ ବେବି ପଟାଟୋ, ସେଇଟାକୁ ଆପଣ ସିଝେଇକି ମୁଁ ଛିଲକେଇକି ରଖିଥିଲି, ତାକୁ ବି ତା ଦେହରେ ପକାଇକି ଘାଣ୍ଟି ଦେବି। ଆଳୁ ଆଉ ସୋୟାବିନ୍କୁ ଭଲସେ ଘାଣ୍ଟି ଦେବି ସେ ଯେଉଁ ତେଲରେ। ଭଲସେ ତାକୁ ଘାଣ୍ଟି ଦେବେ ଉପର ତଳ କରିକି ସବୁ ଆଡ଼କୁ। ହଳଦୀ ଆଉ ଯେଉଁ ପକାଇଥିଲି ସବୁ ହଳଦୀ ହଳଦୀ କଲର୍ ଦେଖାଯିବା ଦରକାର। ତାପରେ ମୁଁ କାଢ଼ିଦେବା ଗୋଟେ ଜାଗାରେ। ତାପରେ ସେ ଯେଉଁ ତେଲ ଥିବ, ସେ ତେଲ ଦେଖନ୍ତୁ, ମୁଁ ଭାଜିକି ପିଆଜ ଆଗରୁ ରଖିଥିଲି। ପିଆଜ କାଟିକି ଭାଜି ଦେଇଥିଲି। ତାକୁ ଏବେ ପକାଇବେନି, ତାକୁ ରଖିଥିବେ ସାଇଡ଼୍ରେ। ତାକୁ ଆମେ ଏମିତି ଛେଚିକି ପକାଇବା ଲାଷ୍ଟକୁ, କହିବି ଆପଣଙ୍କୁ କେତେବେଳେ ଆଡ଼୍ କରିବେ। ବର୍ତ୍ତମାନ ତେଲ ଗରମ ହୋଇଗଲା। ତେଲ ଗରମ ହେଲା ପରେ ମୁଁ ଯେଉଁ ତେଜପତ୍ର ରଖିଥିଲି, ଗୋଟା ମସଲା ଯେଉଁ ଆସୁଛି ଆପଣଙ୍କର ଗୋଟା ମସଲା, ସେ ଗୋଟା ମସଲା ଆଉ ତେଜପତ୍ର ପକାଇଲି। ତାପରେ ଯେଉଁ କାଟିକି ପିଆଜ ରଖିଥିଲି, ସେ ପିଆଜ ପକାଇବି। ତେଲ ଗରମ ହେଲା ପରେ ଏଗୁଡ଼ା ସବୁ ପକାଇବେ ଆଉ ତାକୁ ଭଲସେ ତାକୁ ଭାଜିବାକୁ ଚେଷ୍ଟା କରିବେ। ଭଲସେ ଯେତେ ଭାଜିବେ, ଦେଖନ୍ତୁ ମୁଁ କେମିତି ଭାଜି ହେଇଯାଇଛି ପୁରା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଟାଇପ୍ର କଲର୍ ହେବା ଦରକାର, ପୁରା ବ୍ରାଉନ୍ ରେଡ଼୍ ହେବା ଦରକାର। ଦେଖନ୍ତୁ, ଏଇ ଟାଇପ୍ର ହେବା ଦରକାର। ତାପରେ ମୁଁ ଗୋଟେ ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ ନୁହେଁ, ଏଇଟା ଆପଣ ଯେଉଁ କଲର୍ ପାଇଁ ଟିକେ ପକାଇଛି ଚାମଚେ। ତାପରେ ହଳଦୀ ପକାଇବେ। ତାକୁ ଭଲସେ ମିକ୍ସଅପ୍ କରିଦେବେ, ଭଲସେ ଘାଣ୍ଟି ଦେବେ। ଦେଖନ୍ତୁ କଲର୍ଟା ବି କେମିତି ଚେଞ୍ଜ ହେଇଗଲା। କଲର୍ ପକାଇଲା ପରେ ଅଳ୍ପ ପକାଇବେ କଲର୍, ବେଶୀ ପକାଇବେନି। ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ବନେଇଲି। ଅଦା ରସୁଣ ପେଷ୍ଟ ବି ଅଳ୍ପ ନେଇଛି, ଯେଉଁ 5 ଟଙ୍କିଆ ପ୍ୟାକେଟ୍ ଆସେ ସେଇଟା ନେଇଛି। ତାକୁ ବି ଭଲସେ ମିକ୍ସଅପ୍ କରିଦେଲି। ଗ୍ୟାସ୍ ହାଇ ସ୍ପିଡ଼ରେ ରଖିକି ଆପଣ ଯାହା କରିବେ। ଦେଖନ୍ତୁ, ଗରମ ପକାଇଲି, ଗରମ ମସଲା ପକାଇଲି, ଲଙ୍କାଗୁଣ୍ଡ ଆଡ଼୍ କଲି, ଧନିଆ ଗୁଣ୍ଡ ପକାଇଲି। ପକାଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେବେ। ମସଲାଟା ଯେତେ କଷିବେ ଆପଣ, ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହିଛି, ମସଲା ଯେତେ କଷିବେ ସେତେ ଟେଷ୍ଟ ହେବ। ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ଜିନିଷଟା ହେଉଛି ଯେଉଁ ସେ ଯେଉଁ ଗୋଟା ମସଲା ଆସେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯେଉଁ ଗୋଟା ମସଲା ଆସେନି, ଡାଲଚିନି, ଅଳେଇଚ, ସେ ସବୁକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇଦେଲି। ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଟମାଟୋ ପକାଇଦେଲି। ଗୋଟାଏ ଟମାଟୋ ମୁଁ ନେଇଛି। ଆଉ ଯେଉଁ ପିଆଜ ଗୁଡ଼ା ଭାଜିକି ରଖିଥିଲି, ତାକୁ ଦେଖନ୍ତୁ ଏଇ ଟାଇପ୍ର କରିଦେବେ, ଚକୁଡ଼ିକି ପକାଇଦେବେ। ଯଦି ଆପଣଙ୍କ ପାଖରେ ଥିବ, କ'ଣ କହିଲେ, ତ ଦହି ଦେଇଥିବ, ଦହି ଆପଣ ଆଡ଼୍ କରିବେ। ମୋ ଦହି ଥିଲା ବୋଲି ମୁଁ ଆଡ଼୍ କରିଦେଇଛି, ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଚିନି ଟିକେ ପକାଇଦେବେ। ଚିନି ଟିକେ ପକାଇକି ଆପଣ ତାକୁ ଭଲସେ ଗୋଳେଇ ଦେବେ, ଭଲସେ ଘାଣ୍ଟି ଦେବେ। ଦହିଟା ପକାଇଲେ କ'ଣ ବହଳିଆ ବହଳିଆ ଟିକେ ରହିବ, ଗ୍ରେଭି ଗ୍ରେଭି ରହିବ ଆଉ ଖାଇବାକୁ ସହିତ ମଜା ବି ଲାଗିବ। ତାକୁ ଏମିତି ଆପଣ 2ରୁ 3 ମିନିଟ୍ କଲା ପରେ ଦେଖନ୍ତୁ ଏଇ ଟାଇପ୍ର ହେଇଯିବ। ଘୋଡ଼େଇବା ଦରକାର ନାହିଁ, ସେଇ ସେଇ ଗ୍ୟାସ୍ ହାଇ ସ୍ପିଡ଼ରେ ଥିବ, ଆପଣ ତା ତାକୁ ମସଲା ସବୁ ଆଡ଼୍ କରୁଥିବେ, କଷି ଚାଲିଥିବେ, ଆଡ଼୍ କରୁଥିବେ, କଷି ଚାଲିଥିବେ। ଦେଖନ୍ତୁ କେତେ ଗ୍ରେଭି ହେଇଯାଇଛି ମସଲାଟି। ବର୍ତ୍ତମାନ ଆମେ କ'ଣ କରିବା ନା, ଏ ଯେଉଁ ଆଳୁ ଆଉ ସୋୟାବିନ୍ ଯେଉଁ ରଖିଥିଲେ ଆମେ ଭାଜିକି, ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଲି। ଆପଣ ଟିକେ ଦେଖନ୍ତୁ, ବେବି ପଟାଟୋ ଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆପଣ ସେଇ ସେ ସୋୟାବିନ୍ ସାଇଜ୍ର ହିଁ ବେବି ପଟାଟୋ ଗୁଡ଼ା ମୁଁ ଖୋଜି ଖୋଜି ଆଣିଥିଲି। ତ ତାକୁ ବି ସେଇଟା କେତେ କ୍ୟୁଟ୍ ଲାଗିବ, ଆଉ ସେଇଟା ଜଣାପଡ଼ିବନି ସୋୟାବିନ୍ କେଉଁଟା, ଆଳୁ କେଉଁଟା, ଆଉ ଟେଷ୍ଟ ବି ସେତେ ବଢ଼ିଆ ଲାଗିବ। ତାକୁ ଭଲସେ ଘାଣ୍ଟିବେ, ଟୋଟାଲି ଘୋଡ଼େଇବେନି। ଏଥିରେ ମୁଁ ଜମା ଘୋଡ଼େଇବା କଥା କହୁନି, ଘୋଡ଼େଇବେନି। ଏଇଟା ପାଣି ଦେଲା ପରେ ଆପଣ ଲାଷ୍ଟକୁ ଘୋଡ଼େଇବେ। ତାକୁ ଏମିତି ସବୁଆଡ଼ୁ ଗୋଳେଇ ଗାଳେଇ ସାରିଲା ପରେ, ସବୁଆଡ଼ୁ ଲାଗିଗଲା ମସଲା, ତାପରେ ଆପଣ ପାଣି ଆ ଦେହରେ ଟିକେ ଆଡ଼୍ କରିବେ। ଯେତିକି ଆପଣ ଝୋଳ ରଖିବେ, ସେତିକି ଆଡ଼୍ କରିବେ। ଅବଶ୍ୟ ପାଣି ମରିଗଲା ପରେ ଗ୍ରେଭି ବି ହେଇଯିବ। ଆପଣଙ୍କ ମାନେ ଯେତିକି ଦରକାର ସେତିକି ପାଣି ଦେବେ। ତାକୁ ଏମିତି ଭଲସେ ଗୋଳେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଘୋଡ଼େଇ ଦେବେ। ଦେଖନ୍ତୁ କେମିତି ଫୁଟୁଛି ମୋ ତରକାରୀ। ଏଇଟା ବି ମୁଁ ସିମ୍ କରିଦେଇଥିଲି, ତାକୁ ଘୋଡ଼େଇ ଦେଇଥିଲି। ସିମ୍ କରିକି ଘୋଡ଼େଇ ଦେବି। ସିମ୍ କରିକି ଆପଣ ବି ଘୋଡ଼େଇ ଦେବେ। ତା 4-3 ମିନିଟ୍ ପରେ କାଢ଼ିବେ। କାଢ଼ିଲା ବେଳକୁ ଦେଖିବେ ଆପଣ ତରକାରୀ ବି ହେଇଯାଇଥିବ, ଆଉ ସୁନ୍ଦର ବି ଦେଖାହେଉଥିବ, ଆଉ ଗ୍ରେଭି ଗ୍ରେଭି ବି ରହିବ ଆପଣଙ୍କର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତରକାରୀଟି। ଆପଣମାନେ ବି ଏଟାକୁ କରନ୍ତୁ ଘରେ। କେତେ ଶୀଘ୍ର, କେତେ କମ୍ ସମୟରେ ଆପଣ କରିପାରିବେ। ମୁଁ ଏଟାକୁ କରିବାକୁ 7 ମିନିଟ୍ ମୋର ଟାଇମ୍ ଲାଗିଛି କେବଳ ରୋଷେଇଟା, ଆଉ କଟାକଟି ତ ଅଲଗା ଟାଇମ୍। ଦେଖନ୍ତୁ, ମସଲା ବି କେତେ ସୁନ୍ଦର ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ଆଉ ନିଶ୍ଚିତ କରି ଘରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ଆହୁରି ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ସେୟାର ବି କରିବାକୁ ଜମା ଭୁଲିବେନି। ଆଉ କ'ଣ କହିବି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଏଇ ଡିଶ୍କୁ କରନ୍ତୁ। ଆପଣମାନଙ୍କର ବ୍ୟାଚଲର୍ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ସେୟାର ବି କରନ୍ତୁ। ସେମାନେ ବି କରିବେ। ତାଙ୍କୁ କେମିତି ଲାଗିଲା ସେମାନେ ଆପଣଙ୍କୁ କହିବେ। ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଡିଶ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଆଉ ଥରେ କହୁଛି, ଲାଇକ୍ କରିବେ। ଲାଇକ୍ କଲେ ମୋତେ ଇଚ୍ଛା ଶକ୍ତି ବଢ଼ିବ ଆଗକୁ ଆଗକୁ ଏମିତି ଭିଡ଼ିଓ କରିବା ପାଇଁ। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ କହିଦେଇଛି। ଦେଖନ୍ତୁ, ଆପଣ ନିଜେ କରିକି ଖାଆନ୍ତୁ, କେମିତି ଲାଗିଲା ମୋତେ କହିବେ। ଜୟ ଜଗନ୍ନାଥ।